ବିଜୟାଦଶମୀର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ମା ଧରା ପୃଷ୍ଠର ଅବତରଣ କରି ଆଜି ବିଦାୟ ସମୟ ଏବଂ ଏ ସମୟରେ ମା ସେ ଧରା ପୃଷ୍ଠକୁ ଆଶୀର୍ବାଦ କରିଯାଆନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ବିଶେଷ କରିକି କଟକ ସଦର ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆଶିଷ ପ୍ରଦାନ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ହିଂସା ଶାସନ ଚାଲିଛି, ତାର ଅବସାନ ଘଟୁ ଏବଂ ଯାହାଫଳରେ କି ଓଡ଼ିଶା ବିକଶିତ ହେଉ, ଓଡ଼ିଶା ହସୁ, ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା। ମା ତ ସର୍ବସର୍ବଦା ଆଶୀର୍ବାଦ ପିଲାମାନଙ୍କୁ ଦେଇକି ମା ତ ସବୁବେଳେ ଆଶୀର୍ବାଦ ଦେଇଛି ବୋଲି ଆଜି ତ ଏ ଜାଗାରେ ଆମେ ପହଞ୍ଚିଛେ। ଆଉ ମା ଦୁର୍ଗତି ନାସିନୀ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତ କଟକ ସଦରବାସୀଙ୍କୁ ସୁଖ ଆଉ ସମୃଦ୍ଧି ଦେବା ସହିତ ସେମାନଙ୍କର କିଭଳି ନିରାମୟ ଜୀବନଯାପନ କରିବେ ତାର ଆଶୀର୍ବାଦ ମଧ୍ୟ ମୁଁ କଟକ ସଦରବାସୀଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରୁଛି ମାଙ୍କ ପାଖରେ। ଅସତ୍ୟ ଉପରେ ସତ୍ୟର ବିଜୟ, ଏଇ କଥାକୁ ଆମେ ମନେ ରଖି ଆଜି ମା ଦୁର୍ଗାଙ୍କୁ ପୂଜା କରୁଛୁ। ମା ଦୁର୍ଗା ହେଉଛନ୍ତି ଅଭୟଦାୟିନୀ, କରୁଣାଙ୍କର ମହିମା, ତାଙ୍କର କରୁଣାରେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ। ଏବଂ ଯେତେ ଭକ୍ତ ସବୁ ଅଛନ୍ତି, ଭକ୍ତଙ୍କର ମନସ୍କାମନା ନିଷ୍ଠାପୂର ଭାବରେ ଯଦି ପୂଜା କରାଯାଏ ତେବେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଦିନରେ ଦହି ପଖାଳ ଯଦି ମାଆଙ୍କୁ ଅର୍ପଣ କରାଯାଏ, ଯେଉଁ ଗ୍ରହ କଷ୍ଟ ଥାଏ ନବଗ୍ରହର କଷ୍ଟର ନିବାରିତ ହୋଇଥାଏ। ସେଥିପାଇଁ ଆଜି ରାମନଗରର ପୂଜା ସମିତି, ଦୁର୍ଗା ପୂଜା ସମିତି ଆଜି ତା'ର ଦହି ପଖାଳର ବ୍ୟବସ୍ଥା କରିଛି, ମାଆଙ୍କୁ ଅର୍ପଣ କରିଛନ୍ତି। ଏବଂ ସବୁ ଭକ୍ତମାନଙ୍କୁ, ଯେତେ ଭକ୍ତ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ବଣ୍ଟନ କରୁଛନ୍ତି। ଆଉ ମୁଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସେମାନଙ୍କର ସହଯୋଗ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଜି ମୋତେ ଏଠିକି ଡାକି ଆଣିଛି, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକଙ୍କୁ ଦେଖୁଛି ଏଠି ବହୁତ ଭକ୍ତମାନେ ଅଛନ୍ତି, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ କେମିତି ଲାଗି ପଡ଼ିଛନ୍ତି ଏ ଦୁର୍ଗା ପୂଜା ସମିତିର, କେମିତି ଭକ୍ତମାନେ ପାଇବେ ପ୍ରସାଦ, ବହୁତ ଭଲ ଲାଗୁଛି। କମ୍ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତର ଗମନା ଖଡ଼ଗଂ ଚନ୍ଦ୍ରାର୍ଦ୍ଧମୌଳି, ଗମ୍ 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 ଗର୍ଜୟତି ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା, ଘମ୍ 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 ଘୋର ଘର ଘରାଙ୍ଗି ଘୋର ଜନ୍ମ ଭରା ଗୋପା ତୁମା ଜୟ ଦୁର୍ଗା। କୌଣସୀ ସନ୍ନ୍ୟାସୀ ରାମନଗର ଦୁର୍ଗା ପୂଜା କମିଟିର ସଦସ୍ୟ, ଏ ପୂଜା ଆଜକୁ ଦୀର୍ଘ 23 ବର୍ଷ ହେଲାଣି ଆନୁଷ୍ଠାନିକ ଭାବରେ ହୋଇ ଆସୁଛି, ଯଦିଓ ଏହା ଏକ 35-40 ବର୍ଷର ଅନୁଷ୍ଠାନ, କିନ୍ତୁ ଆନୁଷ୍ଠାନିକ ଭାବରେ ଏଇଟା 23 ବର୍ଷ ହେଲାଣି କାର୍ଯ୍ୟକ୍ରମ ହୋଇ ଆସୁଅଛି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ଭାବୁଛି ଓଡ଼ିଶାରେ ବୋଧେ ଇଏ ଗୋଟିଏ ଅନୁଷ୍ଠାନ ଯେ ଯେଉଁ ଅନୁଷ୍ଠାନ ଏକ ରକ୍ତଦାନ ଶିବିର ଆୟୋଜନ କରିବା, ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିକି ଏହାର ଅୟମାରମ୍ଭ କରିଥାଏ। ଷଷ୍ଠୀ ତିଥିରେ ଆମେ ଏଇ ବର୍ଷ ଠାରୁ ଆମ ଗ୍ରାମରେ ସଭାପତି ମୋ ଡାହାଣ ପାଖରେ ଅଛନ୍ତି ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ, ଯେଉଁ ତାଙ୍କର ପରିକଳ୍ପନା ଏବଂ ଏଇ ଯୁବକ ସହ ଆମର ଯେଉଁ ଗ୍ରାମ୍ୟ କମିଟି ଅଛି ଏବଂ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଆମେ ଚଳିତ ବର୍ଷ ଷଷ୍ଠୀ ତିଥିରେ ଆମେ ମାଆଙ୍କୁ ଉତ୍ସର୍ଗୀକୁ ମାନେ ଉତ୍ସର୍ଗ କଲା ଭଳି ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ସପ୍ତମୀ ଅଷ୍ଟମୀ ନବମୀ ଦଶମୀ। ଏବଂ ଆମ ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ର ଗୋଟାଏ ପରମ୍ପରା ହେଉଛି ଏହା, ଏଠି ଆପଣ କେବେ ବି ପାଇବେ ନାହିଁ କୌଣସି ଗୋଟାଏ ଫିଲ୍ମ ଗୀତଟି ବାଜୁଥିବ। ଆପଣ ଯେଉଁ ସମୟରେ ଏଠି ଆସି ପହଞ୍ଚିଯିବେ ଦେଖିବେ ଏଠି ଗୀତା, ଆମ ବ୍ରାହ୍ମଣମାନେ ଅଛନ୍ତି, ନନାମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ସେ ସବୁବେଳେ ବିଶୁ ସହସ୍ର ନାମ, ଚଣ୍ଡୀ ପାଠ, ଗୀତା, ଭାଗବତ, ଏହି ଟାଇପ୍ର କାର୍ଯ୍ୟକ୍ରମ ଆମର ଚାଲେ। କୌଣସି ଫିଲ୍ମ କ୍ୟାସେଟ୍ ଆପଣ ପାଇବେନି ଆମ ମେସିନ୍ରେ କେଉଁଠି ଥବ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଯେତେବେଳେ ଭସାଣି ହୁଏ ସେ ସମୟରେ ଆମେ ନିଶାର କେହି କୌଣସି ସଦସ୍ୟ ବି ନିଶା ଖାଆନ୍ତି ନାହିଁ, ଅନ୍ୟ କେଉଁଠି କି କକ୍ଷ କରୁନା, ଆମ ଗାଁରେ ନାହିଁ, ପଲିଥିନ୍ ନାହିଁ, ଡିଜେ ତ ସମ୍ପୂର୍ଣ୍ଣ ବନ୍ଦ, ତାକୁ ଆମେ ଦୂର ଜୁହାର। ତେଣୁ ଏହିଭଳି ପ୍ରକାରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆମର ଏ ରାମନଗର ଦୁର୍ଗା ପୂଜା କମିଟି, ଯାହା କଟକ ମହାନଗର ନିଗମର 69 ନମ୍ବର ୱାର୍ଡ ଅନ୍ତର୍ଗତ, ତେଣୁ ଏହି ପୂଜା କମିଟି ତରଫରୁ ଆମେ ପ୍ରାଣପଣ ଚେଷ୍ଟା କରୁ ଏହାକୁ କିଭଳି ଏକ ସାତ୍ୱିକ ଭାବଧାରାରେ, ଆଧ୍ୟାତ୍ମିକ ଭାବଧାରା କରିବା ପାଇଁ ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ। ମା ଆମମାନଙ୍କ ଉପରେ କୃପା କରନ୍ତୁ, ଏହିଭଳି କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା ଏହି ଟାଇପ୍ର ହେଉ ଏବଂ ସମଗ୍ର ଓଡ଼ିଶା ପାଇଁ ରାମନଗର ଦୁର୍ଗା ପୂଜା କମିଟି ଏକ ଆଦର୍ଶ ଏବଂ ଉଦାହରଣୀୟ
ଏକ ଦୁର୍ଗା ପୂଜା କମିଟି ରୂପେ ପ୍ରତିଭାତ ହଉ। ଜୟ ମା ଦୁର୍ଗା। ଶୃଙ୍ଖଳିତ ଭାବେ ତିନି ଥର କମିଶନରେଟ୍ ପୋଲିସ ପାଖରୁ ସମ୍ମାନିତ ହୋଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କଟକ ମହାନଗର ନିଗମ ତରଫରୁ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଧରି ଏ ରାମନଗର ଦୁର୍ଗା ପୂଜା କମିଟି ମାଆଙ୍କ କୃପାରୁ, ଆପଣମାନଙ୍କ କୃପାରୁ ଏକ ଶୃଙ୍ଖଳିତ କମିଟି ଭାବେ କମିଶନରେଟ୍ ମାନେ ପୋଲିସ ତରଫରୁ ତିନି ଥର ଆମ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଛି। ଆମେ ସେଇ ଭାବଧାରାକୁ ଆମର ସଭାପତି ଯୁବ ସଭାପତି ଆପଣ ଦେଖୁଥିବେ ମୋ ସାମ୍ନାରେ ଠିଆ ହୋଇଛନ୍ତି, ଡାହାଣ ପଟେ ଠିଆ ହୋଇଛନ୍ତି, ତାଙ୍କରି ଉଦ୍ୟମରେ ଆମ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଯେଉଁ କମିଶନରେଟ୍ ଯେଉଁ ପୋଲିସ ଆମକୁ ଯେଉଁ ସମ୍ମାନ ଟିକାକୁ ଦେଇଛନ୍ତି ଦୀର୍ଘ ତିନି ଥର ହେଲାଣି, ଆମେ ତାହାକୁ ବଜାୟ ରଖିବା ପାଇଁ ଆପଣମାନଙ୍କ ସହଯୋଗ ଲୋଡ଼ିବୁ ଏବଂ ମାଙ୍କର କୃପା ମଧ୍ୟ ଲୋଡ଼ିବୁ। ଜୟ ମା ଦୁର୍ଗା। 5000 ଲୋକ ପାଇଁ ହେଉଛି ପ୍ରଶାସନ, 5000 ଲୋକ ମାଙ୍କ କୃପା ସବୁ ହେଉଛି, ପିଲାମାନେ ସବୁ ସହଯୋଗ ଲାଗିବେ। ଆଜ୍ଞା, ମାଙ୍କ କୃପା ସବୁ ହେଉଛି, ମୁଁ ଏତିକି କହୁଛି। ହଉ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।